ତା ନାଁଟା କୁହନ୍ତୁ, କିଏ ଆମଦାନୀ ନେତା? ଆମର ତ ନାଭରୀ ନାୟକ ଅଛି, MLA ବେଙ୍ଗାଲି। ମୁଁ ତ ଅଛି ଲୋକାଲ ଲୋକ। ଆଉ ରବି ନାୟକ ତ ଆଦିବାସୀ ଲୋକ, ସେ ଲୋକାଲ ଲୋକ। କିଏ ଆମଦାନୀ ନେତା ହେଲା? ନୀତିଶ ଗଙ୍ଗଦେବ ଦେବଗଡ଼ର ଲୋକ। ତ ଆମଦାନୀ ନେତା କିଏ ହେଲା? ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି, ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ, ରାଉରକେଲାରେ ରହୁଥିଲେ ବୋଲିକି ଶୁଣିଥିଲୁ। ତ ଆମଦାନୀ ନେତା କିଏ? ଆମଦାନୀ ନେତା ସିଏ, ଆଉ ଯେଉଁ ଲୋକ ଏଇ 25 ବର୍ଷରେ ଓଡ଼ିଆ କହି ଜାଣିନାହିଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା କଲଚର୍ କିଛି ଜାଣିନି, ସେଇ ଲୋକ ତ ଆଜି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକିରି ହେଲାଣି। ଓଡ଼ିଆ ଶିଖିବା ପାଇଁ ବି ଇଚ୍ଛା ନାହିଁ, ସେ ବାହାରିଆ ନୁହନ୍ତି। ତାକୁ ଶିଖେଇଥିବେ କିଛି ଲୋକ ଯେ ତାର ତ ପରିସ୍ଥିତି ଠିକ୍ ନାହିଁ ନା, ତାକୁ ତ ତଡ଼ା ହେଇଛି ଦଳରୁ, ଗୋଟେ ହିସାବରେ ମନ୍ତ୍ରିମଣ୍ଡଳରୁ ତଡ଼ା ହେଇଛି। ତ ଏମିତିଆ କହିଲେ ଟିକେ ସେ କିଏ ଗୋଟେ ଯେଉଁ ଅଛି IAS ଅଫିସର ତାର ନିକଟବର୍ତ୍ତୀ ହେବ, ଏଥିପାଇଁ କହିଥିବ। ଆଉ ବିଜେପିକୁ ଟିକେଟ୍ ପାଇଁ ଆସିନାହିଁ, କଥା ହେଲା ସେ ଯେତେବେଳେ ସେ ସମୟରେ କ୍ଷୁର୍ଣ୍ଣ ଥିଲା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା, ତ ମୋତେ ଫୋନ୍ କରିଥିଲା। ତ ସେ ସେଥିରେ ତାର ପରିସ୍ଥିତି BJDରେ ଠିକ୍ ନାହିଁ ବୋଲି କହିଥିଲା, ଏବଂ ତାକୁ ଟିକେ ନେତୃବର୍ଗଙ୍କ ସହିତ କଥା କରାଇଦେବୁ ଏବଂ ତାକୁ BJPରେ ନେବା ପାଇଁ ସେ କହୁଥିଲା, ଏଇଟା କଥା। ଟିକେଟ୍ ସେ ସମୟରେ ଟିକେଟ୍ର ପରିସ୍ଥିତି ତ ଏବେ ଆସିନାହିଁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।